ଆଧ୍ୟାତ୍ମବାଦୀ ଥିଲେ, ଧର୍ମରେ ବିଶ୍ୱାସ କରୁଥିଲେ, ଦାନ ପୁଣ୍ୟ ପ୍ରତି ତାଙ୍କର ଅନୁରକ୍ତି ଥିଲା ଏବଂ ଯେଉଁ ଦାନ କରିବା, ପୁଣ୍ୟ ଅର୍ଜନ କରିବା, ବିଶେଷ ଭାବରେ ତାଙ୍କ ଭିତରେ ଆତ୍ମା, ପରମାତ୍ମା, ଜୀବାତ୍ମା, ଇଏ ସବୁ ଭିତରେ ଗୋଟେ ମହିଳାଙ୍କର ଯେଉଁ ଯିଏ ଗୃହକର୍ତ୍ରୀ ଆସିଥିଲେ, ତାଙ୍କର ତାକୁ ନେଇ ଭାରି ଜିଜ୍ଞାସା ଥିଲା। ଯେତେବେଳେ ସେ ଦେଖିଲେ ଯେ ଜଣେ ସନ୍ନ୍ୟାସୀ ଭିକ୍ଷା ମାଗୁଛନ୍ତି, ସେ ଘରକୁ ଯାଇଛନ୍ତି ଏବଂ ଘରୁ ଭିକ୍ଷା ଆଣିକିରି ସନ୍ନ୍ୟାସୀକି ଦେଇଛନ୍ତି। କିନ୍ତୁ ଭିକ୍ଷା ଦେଲା ପରେ ସେ ସନ୍ନ୍ୟାସୀଙ୍କି କହୁଛନ୍ତି, ସ୍ୱାମୀ ରାମଦାସଜୀଙ୍କୁ କହୁଛନ୍ତି ଯେ ଆପଣ ମୋତେ କିଛି ଉପଦେଶ ଦିଅନ୍ତୁ। ସ୍ୱାମୀ ରାମଦାସ କହୁଛନ୍ତି, ମୁଁ ଉପଦେଶ ଦେବି, କିନ୍ତୁ ଆଜି ନୁହେଁ, କାଲି।